Hi friends, welcome to smart study Vivekananda. ବର୍ତ୍ତମାନ ପାଇଁ ଆମେ ଦେଖିବା ରାଜନୀତି ବିଜ୍ଞାନର ମୌଳିକତା। ଏଟା ହେଉଛି ଆମର +3 ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1, ଯାହାକୁ ଆମେ ପେପର୍ 1 ମଧ୍ୟ କହୁଛନ୍ତି, ଦାଶରଥୀ ଭୂୟାଁଙ୍କର କିତାବ ମହଲ। ଏଇଟା ଆମେ ଦେଖୁଛନ୍ତି ବର୍ତ୍ତମାନ ପାଇଁ। ୟାର ସିଲାବସ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଆଲୋଚନା କରିଦେବା। ପ୍ରଥମ ୟୁନିଟ୍ରେ ଆସୁଛି ରାଜନୀତି କ'ଣ, ରାଜନୀତିକ ଦର୍ଶନ, ରାଜନୈତିକ ତତ୍ତ୍ୱ ଓ ରାଜନୀତି ବିଜ୍ଞାନ। ତାପରେ ଆସୁଛି ରାଜନୀତି ଓ ସମାଜ, ତାପରେ ଆସୁଛି ରାଜନୀତି ଓ ଅର୍ଥନୀତି, ଆଉ ତାପରେ ଆସୁଛି ଆଦର୍ଶ ପ୍ରଶ୍ନାବଳୀ। ପ୍ରଥମ ୟୁନିଟ୍ରେ ଆମେ ଏତିକି ପଢ଼ିବା। ତାପରେ ଆମେ ଯିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ଯିବା ପୂର୍ବରୁ ମୁଁ କହୁଛି ରାଜନୀତି କ'ଣ, what is political, ରାଜନୀତି କ'ଣ ସେ ବିଷୟରେ ଆମେ ପଢ଼ିବା, ବହୁତ ଶୀଘ୍ର ପଢ଼ିବା। ତାପରେ ଆମେ ପଢ଼ିବା ରାଜନୀତି ଦର୍ଶନ କ'ଣ, ରାଜନୀତି ତତ୍ତ୍ୱ କ'ଣ, ରାଜନୀତି ବିଜ୍ଞାନ କ'ଣ। ରାଜନୀତି ବିଜ୍ଞାନ ତୁମେ ଯେଉଁ ପଢ଼ିବ, ରାଜନୀତି ବିଜ୍ଞାନ ପେପର ପଢ଼ିବ, ଯେଉଁ ତୁମେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛ, ସେଇ ଜିନିଷଟା କ'ଣ ସେଇଟା ତୁମେ ଜାଣିବ ସେଇଟା ପଢ଼ିଲେ। ତାପରେ ରାଜନୀତି ଆଉ ସମାଜ, ରାଜନୀତି ଆଉ ସମାଜ ଭିତରେ କ'ଣ ଅଛି ପାର୍ଥକ୍ୟ, ଆଉ ରାଜନୀତି ଅର୍ଥନୀତି କେମିତି ଦୃଢ଼ କରେ ସେଇଟା ବି ଅଛି, ଆମେ ପଢ଼ିବା। ତାପରେ ସେକେଣ୍ଡ ୟୁନିଟ୍ ଆସୁଛି ଷ୍ଟେଟ୍, ରାଷ୍ଟ୍ର। ରାଷ୍ଟ୍ର କ'ଣ, ରାଷ୍ଟ୍ର କେଉଁଠୁ ଆସିଲା, ରାଷ୍ଟ୍ର କିଏ, ରାଷ୍ଟ୍ର କାହାକୁ କାହାକୁ ନେଇ ଗଠିତ, ତା ଆମେ ପଢ଼ିବା। ରାଷ୍ଟ୍ରର ଉତ୍ପତ୍ତି, ଅର୍ଥ, ବିକାଶ ବିଷୟରେ ପଢ଼ିବା। ରାଷ୍ଟ୍ର ଆଉ ସାର୍ବଭୌମତ୍ୱ ପଢ଼ିବା, ସାର୍ବଭୌମତ୍ୱ କାହା ପାଖରେ ଥାଏ ସେଇଟା ବି ପଢ଼ିବା। ରାଷ୍ଟ୍ର ଏବଂ ସରକାରଙ୍କ ବିଷୟରେ ପଢ଼ିବା, ରାଷ୍ଟ୍ର ଏବଂ ଜଗତୀକରଣ ବିଷୟରେ ପଢ଼ିବା। ଏସବୁ ଆମେ ରାଷ୍ଟ୍ର ବିଷୟରେ ପଢ଼ିବା। ତାପରେ ଅଛି ଧାରଣା, କନସେପ୍ଟ। ଏଇ ବିଷୟଟି ଆମକୁ ମିନିମମ୍ 100 ପୃଷ୍ଠା ହେବ। ଏଇ ବିଷୟଟି କେବଳ 100 ପୃଷ୍ଠା, ଏକୁ ଆମେ ପୁରା ବୁଝିବା, ପଢ଼ିବା, ଧୀରେ ଧୀରେ ପଢ଼ିବା। କନସେପ୍ଟ କାହାର କନସେପ୍ଟ? କ୍ଷମତାର। କର୍ତ୍ତୃତ୍ୱ କ'ଣ, ବୈଧତା କ'ଣ, ଅଧିକାର ଓ ସ୍ୱାଧୀନତା, ସମାନତା ଏବଂ ନ୍ୟାୟ। ତାପରେ ଆଦର୍ଶ ପ୍ରଶ୍ନାବଳୀ। ତା ଚତୁର୍ଥ ଏକକ ଗଣତନ୍ତ୍ର, ଡେମୋକ୍ରାସି। ଡେମୋକ୍ରାସି ତ ଆମେ +2ର ପଢ଼ି ଆସୁଥିଲେ, ପିଲାମାନେ ସମସ୍ତଙ୍କର ମନ ବି ଥିବ, ଆଉ ଡେମୋକ୍ରାସିଟା ସମସ୍ତଙ୍କର ଭଲ ହେବ। ଡେମୋକ୍ରାସି ଆମର ଗଣତନ୍ତ୍ର, ଡେମୋକ୍ରାସି ଆମର ଆସିଲା ଡେମୋସ୍ ଆଉ କ୍ରାଟୋସ୍ରୁ, ଗ୍ରୀକ୍ ଶବ୍ଦ ଆମେ ସବୁ ଜାଣିଛନ୍ତି। ତାର ଆମେ ଆଉ ମୁଁ କ'ଣ କହିବି, ଆଉ ଆମେ ପଢ଼ିଲା ବେଳେ ଆଉ ଟିକେ ଭଲକି ଦେଖିବା। ତାପରେ ଗଣତନ୍ତ୍ରର ନମୁନା, ପ୍ରତିନିଧିମୂଳକ, ଆଉ ଗୋଟେ ହେଲା ଆମର ଅଂଶଗ୍ରହଣକାରୀ, ଆଉ ଗୋଟେ ବିଚାର ବିମର୍ଶ, ଏଇ ତିନିଟା ନମୁନା। ତାପରେ ଆସୁଛି ବହୁଳତାବାଦ, ବିବିଧତା ଏବଂ ଗଣତନ୍ତ୍ର। ଏଥିରେ ଟିକେ ଅଧିକ ଆମେ ପଢ଼ିବା ଗଣତନ୍ତ୍ର ବିଷୟରେ। ଏଇ ଆମର ସରିଯାଉଛି ଆମର।